ପାଟିଛେ ଭକ୍ଷକ, ଗରିବଙ୍କର ପେଟେ ଲାତ ମାରିଲେ ଯୋଗାଣ ସହାୟକ, ଖାଇଗଲେ ଗରିବ ଲୋକଙ୍କର ମାସ୍କର ଚାଉଲ, 1086 ଜଣ ହିତାଧିକାରୀଙ୍କର ରାସନ ହଡ଼ପ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ନେ 1086 ଜଣ ହିତାଧିକାରୀଙ୍କର ରାସନ ହଡ଼ପ ହୋଇଥିବାର ଅଭିଯୋଗ ହେଉଛି। ପଞ୍ଚାୟତ ନେ ଗଲା ମେ, ଜୁନ ଆର୍ ଜୁଲାଇ ମାସ ଲାଗି ରହିଥିବାର ମାହାଲିଆ ରାସନ ନୁ ଜୁଲାଇ ମାସର ରାସନ ଲୋକଙ୍କୁ ନାଇଁ ଦେଇକି ଯୋଗାଣ ସହାୟକ ଭରତ ନାୟକ ହଡ଼ପ କରିଥିବାର ଅଭିଯୋଗ କରିଛନ୍ ହିତାଧିକାରୀ। ଆର୍ ଏଥିରେ ସାଥ ଦେଇଛନ୍ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଘଟଣା ବାବଦ ନେ ସବେ ଜାନବା ଉତ୍ରୁ ସବୁ ରାସନ ଭର୍ଣ୍ଣା ଦେମି ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯୋଗାଣ ସହାୟକ। ହେଲେ ଏବେ ତକ ରାସନ ସାମାନ ନାଇଁ ଦେବାର ନୁ ଦୋଷୀ ବିରୋଧ ନେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ ହିତାଧିକାରୀ। 3 ମାସ ହେଲା ଫ୍ରି ଚାଉଲ ଗଭର୍ଣ୍ଣମେଣ୍ଟ ଦେଇଥିଲା ବି ନେଇ ପାଇଲୁ, ଆର ଯେନ୍ଟା ବି ସରକାର ଯେନ୍ ଦେଇକି ସେଟା ବି ଆମେ ନେଇ ପାଇବା। ଦେଇଛେ ବୋଲିଛେ ନାଇଁ, ସେ ମୁଁ ଆଉ ଚାଉଲ ନାଇଁ ଏଠାନେ ଟକରେ ନେନେ ସରିକି ତାଲା ପକେଇ ଦେଇକି ସେ ଶୁଣବାର ନେଇ। ଆମର ପଞ୍ଚାୟତ ସାରା ଲୋକ ତାର ମାନେ କେହି ବି ନେଇ ପାଇବାର ତାଲି, ଆମେ ଜଣେ ବୋଲି ନେଉଛେ ସବୁ କେହି ବି ନେଇ ପାଇବାର। ସେ କହୁଛନ୍ ଆମେ ନାଇଁ ଜାଣି ବୋଲି କହୁଛନ୍, ଆମେ ନାଇଁ ଜାଣିବାର ଚାଉଲ ଅଛେ କି ନେଇକି ଷ୍ଟକ୍ ନାଇଁ ଜାଣି ବୋଲି ଏବେ କି କହିଲେ ତ ନାଇଁ ବୁଲିଛି ବୋଲି କହୁଥିଲି। ଏବେ ଜଷ୍ଟ କଥା ଲାଗୁଛି, ପ୍ରତ୍ୟେକ ସପ୍ଲିମେଣ୍ଟ ସେଲ୍ସମ୍ୟାନ୍ ହଉ ବା ବିଡ଼ିଓ ହଉ ବା ଇଏ ହଉ, ତାଙ୍କୁ ମୁଇଁ କ୍ୱେଶ୍ଚନ୍ କହୁଛେ, ସେମାନେ ପଇସା ପବ୍ଲିକ ଗରିବର ଖାଇବାର ଲାଗି କାଁ ହେଲା ଚାହୁଁଛନ୍? ସେଟା ପ୍ରତ୍ୟେକ ପବ୍ଲିକ ପ୍ରତ୍ୟେକ ଗରିବ ପରିବାରକେ ଦିଆଯାଉ, ଏତିକି ମୋର ଅନୁରୋଧ। କୋଭିଡ ସମୟରେ କାମଧନ୍ଦା ସବୁ ବନ୍ଦ ପଡ଼ିଲା, ଗରିବ ଲୋକ ଦୁଇ ମୁଠା ଖାଇବା କେ ନାଇଁ ପାଇକିନା ଅସୁବିଧା ନେ ପଡ଼ିଲେ। ଇଟାକେ ଆଇଁ ଖାଗେ ରଖିକିନା କେନ୍ଦ୍ର ସରକାରଙ୍କର ଆଡ଼ୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ନେ ମୁଡ ପିଛା 5 କେଜି ମାହାଲିଆ ରାସନ ଦିଆଗଲା। ହେଲେ ଏଇ ରାସନ ଗରିବକୁ ନାଇଁ ଦେଇକି ଯୋଗାଣ ସହାୟକ ଲୁଟି ନେଉଥିବାର ଅଭିଯୋଗ ହେଉଛି। ସେଆଡ଼େ ବାବଦ ନେ ପଚରାବାର ନୁ ଘଟଣା ବିଷୟ ନେ ମୁଇଁ ନେଇ ଜାଣିଥାଇ, ଛାନବିନ କରିକିନା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ। ଏଇଟା ପ୍ରଶାସନ ଜାଣିକିରି ବି କିଛି ତତ୍ପର ନେ କରବା, ଏଥିରେ ଏ ମେମ୍ବର ମାନେ କହିଲୁ ହେଟା ଯେ ସେ ଯାଇକିରି କଥାବାର୍ତ୍ତା କରୁଥିଲେ କାଣା କାଣା ଯେ ଆଜ୍ଞା ମାନଙ୍କର ନେ ଆଜ୍ଞା ମାନେ ବି ଆସିଥିଲେ ଏନକ୍ୱାରି କରି, ଆମେ କହିଲା ପରେ ର ଦେବା ବୋଲି ବୁଲୁଛନ୍, ଏନ୍ତା ଏନ୍ତା କରି ଏଇଟା କିଛି ଦିନ ଟାଇମ୍ ପାସ୍ କରୁଛନ୍ ଖାଲି, ସେ ଆମେ ଦେବାର ମୁଡ଼ରେ ନାଇଁନ। ଆମର ସବୁ ସୋନପୁର ବ୍ଲକର ସବୁ ପଞ୍ଚାୟତକୁ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଚାଉଳ ଦିଆ ହେଇସାରିଛି, ଆଉ ଏ ପ୍ରକାର ଅଭିଯୋଗ ମୋର ଦୃଷ୍ଟିକୁ ଆସି ନାହିଁ। ମୁଁ ବିଡ଼ିଓ ଆଉ ଆମ ସପ୍ଲାଇ ଇନ୍ସପେକ୍ଟର ସହିତ ଆଲୋଚନା କରିକି ଯାହା ପରବର୍ତ୍ତୀ ପଦକ୍ଷେପ ନେବି। ଗରିବଙ୍କର ପେଟେ ଲାତ ମାରିକିନା ରାସନ ହଡ଼ପ କରିଛନ୍ ଯୋଗାଣ ସହାୟକ, କେବେ ହେବା ଏଇଟା ଛାନବିନ, କେବେ ଦୋଷୀ ବିରୋଧ ନେ ଆକ୍ସନ ନିଆଯିବା। ସୁବର୍ଣ୍ଣପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇକର ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।